ନିଅ ବୁଝିପାରିନି ସାର୍। ଆଚ୍ଛା କହିଲ ଦେଖି ସମୁଦ୍ରରେ ଯଦି ଜୁଆର ଆସେ କଣ କରିବାକୁ ଇଚ୍ଛା ହୁଏ? ଲହରୀ ଭାଙ୍ଗିବାକୁ ଇଚ୍ଛା ହୁଏ ସାରେ। ଆଉ ଯଦି ପାଦରେ ଘୁଙ୍ଗୁର ପିନ୍ଧିବାକୁ ଇଚ୍ଛା ହୁଏ? ନାଚିବାକୁ ଇଚ୍ଛା ହୁଏ। ବୁଝିଲ ଷଣ୍ଢ? ଆଉ ଯଦି ଦେହରେ ଯୌବନ ଆସିଲେ? ବର୍ଷା ପରି ସୁନ୍ଦରୀ ତରୁଣୀକୁ ପାଖରେ ପାଇ ଗଲ ଗଲ କରି ତାକୁ ଖାଲି ଇଚ୍ଛା ହୁଏ ସାର୍। ତମେ ମୋ ମନର କଥାଟା ଠିକ ଭଲରେ ବୁଝିପାରିଛ। ଆଜି ଯେମିତି ମୋ ଦେହରେ ଆବେଗ ଭରା ଯୌବନ ଗୁଡାକ ମାରି ଆସୁଛି ଆଉ ଏ ଯୌବନରେ ଦୌଡୁଥିବା ହୁ ହୁ ନିଆଁଟାକୁ ମୁଁ ସେଇ ବର୍ଷାର ଝିପି ଝିପି ବର୍ଷାର ଓଢ଼ଣୀରେ ଭିଜେଇ ଦେବାକୁ ଚାହେଁ ମହାନ୍ତି। ଆପଣ ପାରିବେନି ସାର୍। ଏ ଷଣ୍ଢ ମୁଁ ପାରିବିନି। ବର୍ଷା ଏମିତି ସେମିତି ବର୍ଷା ନୁହେଁ ସାର୍। ସେ ବର୍ଷା ଏମିତି ବର୍ଷା ନୁହେଁ ସାରେ। 1999 ମସିହା ବର୍ଷା ଠାରୁ ମୋତେ ଆହୁରି ପ୍ରଳୟ କରି ସାର୍। ମୁଁ ସେ ଭୟଙ୍କର ବର୍ଷାରେ ଭିଜି ଯିବାକୁ ଚାହେଁ। ଘଡ଼ଘଡ଼ି ମାରିବ ସାରେ। ସେଇ ଭୟଙ୍କର ଘଡ଼ଘଡ଼ି ନିର୍ଦ୍ଦରେ କୁଣ୍ଢେଇ ଧରିବାକୁ ଚାହେଁ। କରେଣ୍ଟ ଭଳିଆ ବିଜୁଳି ମାରିବ ସାରେ। ବାବୁ କେତେ ଉଠୁଛୁ? ଦେଖନ୍ତୁ କେମିତି ବର୍ଷା ପବନ ଆଉ ସେଇ ବର୍ଷାରେ ସେ ବର୍ଷା ଦେଖନ୍ତୁ ସାର୍ ତା ରଙ୍ଗୀନ ଦେହଟା